ମହିଳାଙ୍କ ଋତୁସ୍ରାବ ସମୟରେ ଯନ୍ତ୍ରଣାରୁ ମୁକ୍ତି ପାଇଁ ଛୁଟି ସୁନିଶ୍ଚିତ କରିବା ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। 24 ଫେବୃଆରୀରେ ଏହାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଓକିଲ ଶୈଳେନ୍ଦ୍ରମଣି ତ୍ରିପାଠୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ଆବେଦନରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଋତୁସ୍ରାବଜନିତ ମହିଳାଙ୍କ ଛୁଟି ପାଇଁ ନିୟମ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏହି ଜନସ୍ୱାର୍ଥ ମାମଲାରେ ମାତୃତ୍ୱ ସୁବିଧା ଅଧିନିୟମ 1961 ଧାରା 14 କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ଅନୁରୋଧ କରାଯାଇଛି। ଆବେଦନରେ ମହିଳା, ବାଳିକା, ଛାତ୍ର ଏବଂ କାର୍ଯ୍ୟରତ ମହିଳାଙ୍କ ପାଇଁ ଋତୁସ୍ରାବ ସମ୍ବନ୍ଧୀୟ ଯନ୍ତ୍ରଣା ଛୁଟି ପାଇଁ ଦାବି ରହିଛି। ଆଡଭୋକେଟ୍ ଶୈଳେନ୍ଦ୍ରମଣି ତ୍ରିପାଠୀ ଏହି ଆବେଦନ କରିଛନ୍ତି। କୁହାଯାଇଛି ଯେ ପ୍ରସୂତି ସୁବିଧା ଅଧିନିୟମର ନିୟମାବଳୀ କାର୍ଯ୍ୟକାରୀ କରିବା ପାଇଁ ଇନ୍ସପେକ୍ଟରଙ୍କ ନିଯୁକ୍ତି ମଧ୍ୟ ନିଶ୍ଚିତ କରାଯିବା ଉଚିତ। ତ୍ରିପାଠୀ ତାଙ୍କ ଆବେଦନରେ କହିଛନ୍ତି ଯେ ବର୍ତ୍ତମାନ ବିହାର ହେଉଛି ଏକମାତ୍ର ରାଜ୍ୟ ଯାହାକି 1992 ନୀତି ଅନୁଯାୟୀ ଋତୁସ୍ରାବ ଯନ୍ତ୍ରଣା ଛୁଟି ପ୍ରଦାନ କରିଥାଏ। ଏପରି ପରିସ୍ଥିତିରେ ଦେଶର ଅନ୍ୟ ରାଜ୍ୟରେ ମହିଳାମାନଙ୍କୁ ମାସିକ ଋତୁସ୍ରାବ କିମ୍ବା ମାସିକ ଛୁଟି ପ୍ରଦାନ ନ କରିବା ସମ୍ବିଧାନ ଧାରା 14 ଅନୁଯାୟୀ ସମାନତା ଏବଂ ସମ୍ମାନର ସହ ବଞ୍ଚିବା ପାଇଁ ମହିଳାମାନଙ୍କର ମୌଳିକ ସାମ୍ବିଧାନିକ ଅଧିକାର ଉଲ୍ଲଙ୍ଘନ ଅଟେ ବୋଲି କୁହାଯାଇଛି। ଏହି ଆବେଦନରେ ଆହୁରି ମଧ୍ୟ କୁହାଯାଇଛି ଯେ ଅଳ୍ପ କେତେକ ସଂଗଠନ ଏବଂ ରାଜ୍ୟ ସରକାର, ସୋସାଇଟି, ବିଧାୟିକା ତଥା ଅନ୍ୟାନ୍ୟ ହିତାଧିକାରୀମାନେ ଋତୁସ୍ରାବ ସମୟରେ ଛୁଟିଦିନର ଚାହିଦାକୁ ଜାଣିଶୁଣି ଅଣଦେଖା କରିଛନ୍ତି। ଏହି ପିଆଇଏଲ୍ ଅନୁଯାୟୀ ଇଭିପେନ୍, ଜୋମାଟୋ, ବାଇଜୁ, ସ୍ୱିଗି, ମାତୃଭୂମି, ଇଣ୍ଡଷ୍ଟ୍ରି, ଏଆର୍ସି, ଫ୍ଲାଇମେଜ୍ ଏବଂ ଗୁଜବ ଭଳି କିଛି ଭାରତୀୟ କମ୍ପାନୀ ପେଡ୍ ପିରିୟଡ୍ ଛୁଟି ପ୍ରଦାନ କରନ୍ତି। ବ୍ରିଟେନ୍, ଚୀନ, ଜାପାନ, ତାଇୱାନ, ଇଣ୍ଡୋନେସିଆ, ଦକ୍ଷିଣ କୋରିଆ, ସ୍ପେନ୍ ଏବଂ ଜାମ୍ବିଆ ପୂର୍ବରୁ ଋତୁସ୍ରାବରେ ଏକ ପ୍ରକାର ଛୁଟି ପ୍ରଦାନ କରିଛନ୍ତି। ତେଣୁ ଭାରତର ସମସ୍ତ କମ୍ପାନୀ ଏବଂ ଅନୁଷ୍ଠାନକୁ ଏହାର ଅନୁପାଳନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି ଆବେଦନ କରାଯାଇଛି। ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।